ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। ସବୁ ଅଧ୍ୟାୟ ପରି କେବିସିର ହଟ୍ ସିଟ୍ ଆଜିର ଅଧ୍ୟାୟରେ ବସିବେ ଜଣେ ହଟ୍ ପର୍ସନାଲିଟି, ଯିଏ ହେଉଛନ୍ତି ଜଣେ ମୂର୍ତ୍ତି କାରିଗର। ସେ କାହିଁକି ହେଲେ ମୂର୍ତ୍ତି କାରିଗର, କୋଉଠି ତାଙ୍କର ଘର ଏବଂ କୋଉଠି ରୁହନ୍ତି, କେମିତି ପୋଷନ୍ତି ନିଜର ପେଟ, ଆସନ୍ତୁ ତମାମ କଥା ହେବା ତାଙ୍କ ସହିତ ଏବଂ ଖେଳିବା ଆମ କେବିସିର ଖେଳ। ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ। ଆଜ୍ଞା, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ, ଆମ ମାନେ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ସମୟ ଦେଇକିରି ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ନମସ୍କାର। ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଦିଅନ୍ତୁ, ନାଁ, ଗାଁ, ଠିକଣା। ମୋ ନାଁ ହେଲା M M M. M M M. ମୋ ଗାଁ ବି ଏମ୍। ମାନେ କ'ଣ, ମାଡ଼ୁଆ ମାଙ୍କଡ଼ ମହାରଣା ନା କ'ଣ? କଣ ଏମିତି କଣ ମାଡୁଆ ମାଙ୍କଡ଼ ମହାରଣା? ଏମ୍ ଏମ୍ ଏମ୍, ତିନିଟା ଏମ୍ ମାନେ କ'ଣ? ମୁଁ ଭାବୁଛି ଗୋଟେ କୌଣସି ଗାଣିତିକ ସୂତ୍ର କିମ୍ବା ଏମିତି ଗୋଟେ ଅଖାଡ଼ୁଆ ନା। ଏମ୍ ଏମ୍ ଏମ୍, ମଦନ ମୋହନ ମୁଖାର୍ଜୀ। ମୋ ଗାଁ ଏମ୍, ମେଦିନପୁର। ତାମାନେ ଆପଣ ବଙ୍ଗଳା ଲୋକ? ବଙ୍ଗଳା ଲୋକ। ଆମ ଜେଜେବାପା ଏଠି ଆସିକି ରହିଛନ୍ତି, ଯେ ମୂର୍ତ୍ତି କାରିଗର କରନ୍ତି। ତାଙ୍କ ବିହନ ଆମେ ସବୁ। ଆଚ୍ଛା, କେବେଠାରୁ ଆପଣ ମାଟି ସହିତ ଖେଳୁଛନ୍ତି? କଣ ଏମିତି କଥାଟା କହୁଛନ୍ତି? ମାଟି ସହିତ ଖେଳୁଛି କଣ? ମାଟି କଣ ବଲ? ଆପଣ ମାଟିକୁ ସମ୍ମାନ ଦିଅନ୍ତୁ। ଆପଣ କଣ ମାଟି ପ୍ରତି ଏଭଳି କଣ ଖେଳୁଛନ୍ତି? ମାନେ ଆପଣ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ମୂର୍ତ୍ତି କାରିଗର ଆପଣ, ସେଇଟା ମାଟି ସହିତ ଆପଣ ଖେଳ ନା, ମୁଁ ସେଇଥିପାଇଁ କହିଲି। ଖେଳ ମାନେ କଣ, ସୋରିଷ ତେଲ ଲଗେଇ ଯାଇ ଗଡେ ସେଠି? ଯେହେତୁ ଆମର ଏଇଟା ଗୋଟେ ଖେଳ, ମୁଁ ସେଇଥିପାଇଁ ଆମ ଭାଷାରେ ସେଇଟା କହିଦେଲି। ଓହୋ, ପ୍ରକୃତରେ ଆପଣଙ୍କର ଏଇ ଯୋଉ କଥାବାର୍ତ୍ତା କାହିଁ ଏମିତି ହଉଛି କହିଲେ, ଆପଣଙ୍କ ଘଣ୍ଟିକା ପର୍ସନରେ ଆଉ କିଛି ମାଟି ଦିଆ ହେଇଥାନ୍ତା, ଏଇଟା ପ୍ଲେନ୍ ହେଇଥାନ୍ତା, ଆଉ ଟିକେ କାମ ହେଇଥାନ୍ତା, ଟିକେ ଆଶା ମରା ହେଇଥାନ୍ତା। ମୁହଁଟା ଟିକେ ତମର ରହୁଛି ଅମୃତନା ଭଳିଆ ମୁହଁ। ତାମାନେ ଆପଣ କହୁଛନ୍ତି ମୁଁ ମଣିଷ ନୁହଁ, ମୁଁ ଗୋଟେ ମୂର୍ତ୍ତି? ଆପଣ ଆଉ ଗୋଟେ କାମ ହେଇଥାନ୍ତା। ଭଗବାନ ସ୍ପିଡ ଛାଡ଼ି ଦେଇଛନ୍ତି। ଆଚ୍ଛା, ହଉ ଠିକ ଅଛି, ଯଦି କାମ ହେଇନି। ତାପରେ ଗୋଟା କଥା, ତମ ଆଖି ନାଗୁଛି ନେପାଳୀ, ନାକ ନାଗୁଛି ଚାଇନା, ଥମୁଣ୍ଡା ନାଗୁଛି ଓଡ଼ିଶା, ସେଥିପାଇଁ ଅଡୁଆ ନାଗୁଛି। ଆଚ୍ଛା, ଯଦି ଆଉ ଚୁଟିଟା ନାଗୁଛି ଯେମିତି ଯୋଉ ଦୁର୍ଗା ପୁରାଙ୍କର ଯୋଉ ଚୁଟି ଆମେ ନଗଉ, ସେମିତି ନାଣ୍ଡି ଚୁଟି ଭଳିଆ ଦେଖାଯାଉଛି। ଯଦି ମୁଁ ମଣିଷ ନ ହେଇକିରି ମୂର୍ତ୍ତି ହେଇଥାନ୍ତି, ତାହେଲେ ଆପଣ ତାକୁ ସଜାଡ଼ି ଦେଇଥାନ୍ତେ? ସାଙ୍ଗେ ସାଙ୍ଗେ କିଲେ ମାଟି ଛାଡ଼ି ଦେଇଥାନ୍ତି। ଠିକ ଅଛି, ବର୍ତ୍ତମାନ ଆପଣ ଯୋଉ ଖେଳ ଖେଳିବାକୁ ଆସିଛନ୍ତି, ସେ ଖେଳ ଆରମ୍ଭ କରିବା। ପ୍ରଶ୍ନ ଆପଣଙ୍କୁ, କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ମୁଖାର୍ଜୀ ମହୋଦୟଙ୍କୁ। ପୂଜା ପାଇଁ କେଉଁମାନେ ମାଟି କାଦୁଅରେ ଘାଣ୍ଟି ହୁଅନ୍ତି? ଅପସନ୍ ସାର୍, କମିଟି ମେମ୍ବର, ମୂର୍ତ୍ତି ନିର୍ମାତା, ରସିଦ କଟାଳି, ସ୍ଥାନୀୟ ଲୋକ। ଦେଖନ୍ତୁ, ଆପଣ ଯୋଉ କହିଲେ କମିଟି ମେମ୍ବର, କମିଟି ମେମ୍ବର ସେ କାହିଁ ମାଟି ସହିତ ଖେଳିବେ? ତାଙ୍କର ଗୀତ ମାଟି ସହିତ ଖେଳିବାର ନାହିଁ। ଖେଳୁଛନ୍ତି ନା ସେମାନେ, କାରଣ ଯେତେବେଳେ ଯୋଉ ଜାଗାରେ ପୂଜା ହବ, ସେ ଜାଗାକୁ ଘାସ ସିଏ ମଦ ସହିତ ଖେଳିବେ। ପୂଜା ଆରମ୍ଭ ହବ ତ ତାଙ୍କର ସେଇଠୁ ଆସର, ଡେଲି ରାତିରେ ମାଲ ପିଇକି ମିଟିଂ, କାଲି କଣ କରିବା, ସେ ମିସ୍ତ୍ରୀକି ଡାକିବା, କୋଉଠି ବାଉଁଶ ବନ୍ଧା ହବ। ପୂଜା ସରିଯିବ ତ ପୁଣି ଭସାଣି ଯୋଉ ହବ ତା ପାଇଁ ମିଟିଂ, ପୁଣି ପିଇଲେ। ପୁଣି ଭସାଣି ସରିଗଲା ପରେ ଠାକୁର ଥିଲେ ଭଲ ଲାଗୁଥିଲା, ପଳେଇଗଲେ, ଦୁଃଖରେ ପୁଣି ପିଇଲେ। ତେଣୁ ତାଙ୍କର ହଉଛି ପାଣି ସହିତ ଖେଳ, ମାଟି ସହିତ ଖେଳ ନୁହଁ। ତାପରେ ଆପଣ ରଖିଛନ୍ତି କଣ? ଆପଣଙ୍କ ଜାତିଟା ମୂର୍ତ୍ତି ନିର୍ମାତା। ଏ ଭାଇ, ମୋ ମୁଣ୍ଡ ଖରାପ ଆପଣ କରୁଛନ୍ତି। ମାଟି ସହିତ ଖେଳନ୍ତି 20 ଥର ମତେ ରିପିଟ୍ କରି ପଚାରୁଛନ୍ତି। କଣ ଏମିତି କଥାବାର୍ତ୍ତା ଆପଣ କରୁଛନ୍ତି? ମୁଁ ପଚାରିନି, ଏଟା କମ୍ପ୍ୟୁଟର ମହାଶୟ ପ୍ରଶ୍ନ ପଚାରିଛନ୍ତି। ଆପଣ ଯଦି ଉତ୍ତର ନ ଦେଇ ପାରୁଛନ୍ତି, ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି। ଆପଣ ଚାହିଁଲେ ଭିଡ଼ିଓ କଲିଂରେ ଆପଣ ଯେକୌଣସି ଜ୍ଞାନୀ ଲୋକ ଯାହାକୁ ଆପଣ ଜାଣିଥିବେ, ସେ ଆସି ଆପଣଙ୍କୁ ଉତ୍ତର ଦେବାରେ ସାହାଯ୍ୟ କରିପାରିବେ। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ମା ବାସୁଳି କମିଟିର ତ୍ରିଭୁବନ ବାବୁଙ୍କୁ ଡାକନ୍ତୁ। କମ୍ପ୍ୟୁଟର ମହାଶୟ, ଲାଇଫ୍ ଲାଇନ୍ରେ ମା ବାସୁଳି କମିଟିର ତ୍ରିଭୁବନ ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ। ଆଜ୍ଞା, ଆସିଗଲେ ତ୍ରିଭୁବନ ବାବୁ। ତ୍ରିଭୁବନ ବାବୁ, ନମସ୍କାର। ଆଜ୍ଞା, ନମସ୍କାର। କେବିସି କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା ଆଜ୍ଞା। ଆପଣ ତ ପୁରା ଟିଭି ସାରା ଜାଗା ମାଡ଼ି ବସିଲେ, ଆଉ କଣ କରାଯିବ? ଆଜ୍ଞା, ସିଏ ବା ନିଜେ ଗୋଟେ ଟିଭି। ଆରେ। ଆଚ୍ଛା, ଆମ କାର୍ଯ୍ୟକ୍ରମରେ ଯୋଉ ବନ୍ଧୁ ଆସିଛନ୍ତି ମୁଖାର୍ଜୀ ବାବୁ, ତାଙ୍କୁ ଆପଣ ଜାଣନ୍ତି ତ? ଆରେ, ତାଙ୍କୁ କିଏ ନ ଚିହ୍ନେ? ସେ ଗୋଟେ ଏତେ ବଡ଼ ମୂର୍ତ୍ତି କାରିଗର, ତାଙ୍କୁ ପୁଣି ଆମେ ଚିହ୍ନିବୁନୁ? ଆମର ସବୁ ବର୍ଷ ପୁରା ସେ କରନ୍ତି, ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା। ହଁ, ଆପଣଙ୍କ କଥା ସେ କହୁଥିଲେ। ମୁଁ ଭାବିଛି ଏ ବାବୁ ଯୋଉ ଦେହ ତ୍ୟାଗ କରିବେ, ଆଙ୍କର ଗୋଟେ ସଲିଡ ମୂର୍ତ୍ତି କରିବେ, କିନ୍ତୁ ମାଟି ଅଧିକା ଖର୍ଚ୍ଚ ହବ। ହଉ ଠିକ ଅଛି, ସିମେଣ୍ଟରେ କରିଦେବେ। ଆଉ ଆଚ୍ଛା, ଯୋଉ ପ୍ରଶ୍ନ ତାଙ୍କୁ ପଚାରିଥିଲି, ଯାହାର ଉତ୍ତର ଦେବା ପାଇଁ ସେ ଦ୍ୱନ୍ଦ୍ୱରେ ପଡ଼ିକିରି ଆପଣଙ୍କୁ ସ୍ମରଣ କରିଛନ୍ତି, ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉ ଥରେ ଉପସ୍ଥାପନ କରୁଛି। ପ୍ରଶ୍ନ ହେଲା, ପୂଜା ପାଇଁ କେଉଁମାନେ ମାଟି କାଦୁଅରେ ଘାଣ୍ଟି ହୁଅନ୍ତି? ଅପସନ୍ ସାର୍, କମିଟି ମେମ୍ବର, ମୂର୍ତ୍ତି ନିର୍ମାତା, ରସିଦ କଟାଳି, ସ୍ଥାନୀୟ ଲୋକ। ଆଜ୍ଞା, କ'ଣ ଏଇଟା କହିବି ଆଜ୍ଞା, ଏ ଯୋଉ ଭାଇ ଟିକେ ଆମର ବସେଇଛନ୍ତି, ତାଙ୍କ ବିଷୟରେ ଯଦି କହିବି, ବୋଧେ ସମୟ ହବ କି ନାହିଁ ମୁଁ ଜାଣିପାରୁନି। ଥାଉ ତ, କାହିଁ ନାଇଁ କଣ ନାଇଁ, କହୁଛି କହୁଛି, ଅଳ୍ପ କିଛି କହୁଛି। ଆମର ଏଇ ବାବୁ ସବୁ ବର୍ଷ ମୂର୍ତ୍ତି କରନ୍ତି। ଏଇ ଗତ ବର୍ଷ କଣ କଲେ, ଲକ୍ଷ୍ମୀ ମୂର୍ତ୍ତିଟି ତିଆରି କରୁଛନ୍ତି, ହଁ ହଁ। ଚକ୍ଷୁଦାନ ଯୋଉ କରିବେ ସିଏ, ସେଟା ସେ ରାତିରେ ଏକା କରନ୍ତି। ସେ କହିବେ ଯେ ଆପଣମାନେ କେହି ରୁହନ୍ତୁନି। ନାଇଁ ନାଇଁ, ଚକ୍ଷୁଦାନ ବେଳେ କେହି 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 ଯିଏ ରହିବ ସେ ଭସ୍ମ। ନା ନା, ଆମେ ମନା କରନ୍ତି। ଆମେ ତାଙ୍କୁ ଭାରି ସମ୍ମାନ ଦେଇକି ଆମେ ସମସ୍ତେ ପଳାଉ। ତାପରେ ସେ ଚକ୍ଷୁଦାନ କରିଦେଇକି ଆମର କାଗଜ ଗୁଡ଼େଇ ଦେଇକି ପଳାନ୍ତି। ତାପରେ ସକାଳୁ ଆମେ ଦେଖିବୁ ମାଆଙ୍କୁ, ପୂଜାପତ୍ର ହୁଏ, ବ୍ରାହ୍ମଣ ଆସିକି ଯେତେବେଳେ କାଗଜଟି ଖୋଲେ ଆମେ ସେଦିନ ଦେଖିଲୁ ଆଉ ଲକ୍ଷ୍ମୀଙ୍କର ନାକ ଅଗ୍ରଭାଗରେ ଲାଗିଛି କଣ ଜାଣନ୍ତି? କଣ? ବିଶ୍ୱକର୍ମାଙ୍କର ନିଶ। ମାନେ ସବୁ ଆଶ୍ଚର୍ଯ୍ୟ। ତାକୁ ଫୋନ କଲାବେଳକୁ ଫୋନ ଉଠଉନି, ସବୁ ଫୁଲ ପେମେଣ୍ଟ ଦିଆହେଇଛି। ଆଚ୍ଛା ମୁଖାର୍ଜୀ ବାବୁ, ଆପଣ ଜଣେ ଏତେ ବଡ଼ କାରିଗର, ଆପଣ କେମିତି ଏତେ ଛୋଟ ମିଷ୍ଟେକଟା କଲେ? ଆଜ୍ଞା, ଏ ମୁଁ କେତେ ରାତି ଅନିଦ୍ରା, ମୁଁ ଆଉ ଜାଣିଛି ଯଦି ତମେ ସେଟା ହେଲା ମତେ ଡାକିକି ସାଙ୍ଗେ ସାଙ୍ଗେ କଲନି, ମୁଁ ସାଙ୍ଗେ ସାଙ୍ଗେ 3 ମିନିଟରେ କରିଦେଇଥାନ୍ତି। ଫୋନ ଲାଗିଲାନି ପରା, ଫୋନ କରିଥିଲୁ ଆମେ। ହଁ, ଫୋନ ମୁଁ ତ ଅନେଇକି ବଇଛି, ଏଇଟା ତ ଫାୟାର ଷ୍ଟେସନ ଆମ ଫୋନ, ଆଉ ସାଙ୍ଗେ ସାଙ୍ଗେ ହାଲୋ କହିବି ଆଉ। ନାଇଁ ନାଇଁ, ଏଇଟା ଜାଣିକି ଆଜ୍ଞା 90,000 ଟଙ୍କା ସେ କହିଲେ, ମୁଁ 70,000 ଚିଡେଇଲି, ସେଥିପାଇଁ ଗୋଟେ ନିଶ ଟିକେ ଖପେଇ ଦେଇ ଗଲେ। ନାଇଁ ନାଇଁ, କେମିତି ମୁଁ ଗାଳି ଶୁଣେ। ଆଉ ତାହେଲେ ଆପଣ ଏଇଟା ଜାଣି ଶୁଣି କରିଛନ୍ତି? ନାଇଁ ଆଜ୍ଞା, ଜାଣି ଶୁଣି କଣ, ସିଏ ତ କହୁଛନ୍ତି, ମୁଁ ଆଉ କଣ କହିବି ଆଜ୍ଞା, ଆଉ କଣ? ମିଛ କଥା କୁହନ୍ତୁ। ମୁଁ ମିଛ କଣ କହୁଛି? ଦୁର୍ଗା ପୂଜା ବେଳେ ସେମିତି କହିଲେ 70,000 ଟଙ୍କା ନେବେ ବୋଲି, ମୁଁ ତାଙ୍କୁ 45,000ରେ ବହୁତ କହିଲି, ଆରେ ତତେ ଯାହା ତୋର ସବୁଦିନ ମାଛ ମାଂସ ସବୁ ଖାଇବାକୁ ଦେବି, କମିଟି ତରଫରୁ ତତେ ଔଷଧ ବି ଦେବି, ସବୁ ରାଜି କରେଇଲି, 45,000 ରାଜି କଲେ। ଗଣେଶ କାର୍ତ୍ତିକ ଯୋଉ ସବୁ ସାଇଡରେ ଠିଆ ହୁଅନ୍ତି, ଗଣେଶର ଗୋଟେ ଖାଲି ମୂଷା, ଆରେ ଏଇ ମୂଷା କଣ, ଖାଲି ଗୋଟେ ମୂଷାଟେ କରି ଗୋଟେ ସୁଣ୍ଢ କାଟି ଦେଇଛନ୍ତି, ନା ଇଏ ହଉଛନ୍ତି ଗଣେଶ। ମାନେ ଏମିତି କଣ ସଜେଷ୍ଟିଭ? ସେ କଥା ନୁହଁ ଆଜ୍ଞା, ଦେଖନ୍ତୁ ସେ ଯୋଉ କହିଲେ ଦୁର୍ଗା, ଦୁର୍ଗା ହଉଛନ୍ତି ପାୱାରଫୁଲ ଦେବୀ, ତାଙ୍କ ପାଇଁ ଅଧିକା ପଇସା ଖର୍ଚ୍ଚ ହବନି, ମାଳିଆକୁ ହେଇଯିବ। ତାଙ୍କ 10ଟା ହାତରେ କେତେ ମାନେ ମାଟି ଦରକାର ହଉ। ନା, ଠିକ କଥା। ଆଉ ସେ କଥାଟା ତାଙ୍କର ଚୁଟି ଖେଳା ହେଇଯିବ, ତମର 3ଟା ସରସ୍ୱତୀ ମୂର୍ତ୍ତି ହବ। ନା, ସେ ମିଛ ଗଲା ଗୁଡ଼ା କାହିଁ କହୁଛ କହିଲ? ଏ ଦୁର୍ଗା ପୂଜା କଥା ଛାଡ଼ି ଦିଅନ୍ତୁ। ଦୁର୍ଗାଙ୍କର ଚୁଟି ମୁଁ ଯୋଉ ନଗାଏ, ଅସଲି ଝିଅଙ୍କର ଚୁଟି ଯେମିତିଆ ନଥିବ, କାଲକାଟା ଯାଇକି ମୁଁ ନେଇକି ଆସିବି, ରମେଶକୁ ପଠେଇବି ଯାଇ ଚୁଟି ଆଣିବି। ଆଜ୍ଞା ସେଗୁଡ଼ା ଶୁଣନ୍ତୁନି ଆଜ୍ଞା, ସେ କଥା ବିଲକୁଲ ଶୁଣନ୍ତୁନି। ଆରଥରକ ମୁଁ କଣ କରିଥିଲି ତମ, ଆରଥରକ ଯୋଉ ଗୋଟେ 7ଟା ସ୍କୁଲର ସରସ୍ୱତୀ ମୂର୍ତ୍ତି ବନେଇବାକୁ ଦେଇଥିଲି, କଣ କରିଥିଲ ତମେ? କଣ କରିଥିଲ? ଆଜ୍ଞା ଗୋଟେ ବିରାଟ ସ୍କୁଲ, ସେ ନାଁ କହିବିନି ଆଜ୍ଞା, ସିଏ ମତେ ବାନ୍ଧିକି ବାଡେଇଥାନ୍ତେ ଯଦି ମୁଁ ଧରା ପଡିଥାନ୍ତି। ମାନେ କଣ କଲେ କହୁନାହାନ୍ତି ଟିକେ ଆମ ଦର୍ଶକଙ୍କୁ। ସେ ଯୋଉ ସରସ୍ୱତୀ ମୂର୍ତ୍ତି ବୀଣା ରହେ, ବୀଣା ରହେ ନା ନାଇଁ? ହଁ, ବୀଣା। ସେ ଗୋଟେ କଟୁରୀ ଟିଏ ଧରେଇ ଦେଇଛନ୍ତି ସରସ୍ୱତୀଙ୍କୁ। ଆଜ୍ଞା ସେ ସ୍କୁଲରେ ଜିଦି କଲେ ସରସ୍ୱତୀଙ୍କର 6ଟା ହାତ କର, କୋଉଠି ବ୍ରହ୍ମାଣ୍ଡରେ ଅଛି? ସିଏ ତ ବୀଣା ବଜେଇବେ, ସ୍ତ୍ରୀ ଲୋକଟିଏ ଟୁଙ୍ଗୁରୁ ଟୁଙ୍ଗୁରୁ କରି 2ଟା ହାତ ଏମିତି ରହିବ, 6ଟା ହାତ। ଆଉ ମୁଁ କୋଉଥିରେ ବେଦ, କୋଉଥିରେ ମାଳି, କୋଉଥିରେ ଫୁଲ, ଗୋଟା ହାତ ଅଗଟ ହେଲା, ମୁଁ କହିଲି ମାଙ୍କର ତ ଅଲଗା ରୂପ ଅଛି, ଗୋଟେ କଟୁରୀ ଖପେଇ ଦେଲି, ଅସୁବିଧା କଣ ଅଛି? ଆପଣ ମୂର୍ତ୍ତି କାରିଗର ହେଲେ ଆପଣଙ୍କ ମନ ଇଚ୍ଛା ଯାହାକୁ ଯୋଉ ଠାକୁରକୁ ଯୋଉଠି ନେଇ ସେଠି ଥୋଇଦେବେ? ଆଜ୍ଞା ସେ ମୁଁ ଏକ୍ସପେରିମେଣ୍ଟ କରୁଛି, ମୁଁ ପୁରୁଣା କାରିଗର, ମୁଁ ଏବେକାର ନୁହଁ। ତମ ଘରେ କରୁନ, ଆମେ ଯୋଉ ପଇସା ଦଉଛୁ ସେ ମୂର୍ତ୍ତିରେ କାହିଁ ଏକ୍ସପେରିମେଣ୍ଟ କରୁଛ ମ? ଆଉ ବେଶୀ କଥା ତ ମୁଁ ଖାଲି ନାଁ ଦେଇ ଦେଇଛି ଏମ୍ ଏମ୍ ଏମ୍, ଯେମିତି ଏନ୍ଏଚ୍। କଣ ଏନ୍ଏଚ୍? ଭାଗ୍ୟ ଭଲ ମୁଁ ଗୋଟାଏ ଏମ୍ କାଟି ଦେଇଛି। ମୋ ନାଁ ମଦନ ମୋହନ ମୁଖାର୍ଜୀ, ମୋ ନାଁ ଥିଲା ମଦନ ମୋହନ ମୁରଲୀ ମୁଖାର୍ଜୀ, ଗୋଟାଏ କାଟି ଦେଇକି ହାଲକା କରିଦେଲି, ନହେଲେ ମୋ ନାଁ ଟ୍ରେନ୍ ଲାଇନ୍ ଭଳିଆ ଲମ୍ବା ହେଇଥାନ୍ତା। ଆରେ ଏତେ ଲମ୍ବା ନାଁଟା ଆପଣ ତାକୁ ଛୋଟେଇ ଛୋଟେଇ ଲାଷ୍ଟ ବୋଧେ ପୁରା ଖାଲି ଏମ୍ ରଖିଦେବେ ଆଉ। ଖାଲି ଏମ୍ ରହିଥିବ ଆଉ କଣ କରିବି? ଗୋଟେ ଏତେ ଠାପୁଆ ଲୋକଟେ। ମୁଁ ଠାପୁଆ? ତାହେଲେ କେହି ଆପଣ ଆପଣ ମାନେ ପଇସା ଦଉନାହାନ୍ତି, ଆପଣ ଠାପୁଆ ନା ଆଉ? ଆର ବର୍ଷ କୋଉ କମିଟି ତତେ ଡାକିବ ମୂର୍ତ୍ତି କରିବାକୁ ମୁଁ ଦେଖିବିନି କି? ନାଇଁ ନାଇଁ, ତମେ ଯୋଉ ବିରାଟ ବଡ କମିଟି ମୁଁ ଜାଣିନି। କିଛି କୋଉ ପଇସା ତୋର ବାକି ରହିଛି? ନା। କାହିଁ ସେ ବେକାରିଆ କଥା ଆଜ୍ଞା ତାର ଶୁଣୁଛନ୍ତି କହିଲେ? ତାକୁ ଖାଲି ଗୋଟିଏ ସେ ମୂର୍ତ୍ତି କରୁଛନ୍ତି ନା, ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୂର୍ତ୍ତି କହିପାରିବେ କି? କଣ ମୂର୍ତ୍ତି କହିଲ ଦେଖିଆ, ମୂର୍ତ୍ତି। ନାଇଁ, ମୁଁ ଦୁର୍ଗା ମୂର୍ତ୍ତି କରୁଛି, ମୁଁ କହିପାରିବିନି ଆଉ। କିଛି କହିପାରିବିନି ନୁହଁ, ସେ କଣ କହୁଛନ୍ତି? କହୁନାହାନ୍ତି, ସେ ଯଦି କହୁଛନ୍ତି ଆପଣ କୁହନ୍ତୁ ମୂର୍ତ୍ତି। ଷ୍ଟାଚୁ। କଣ ଇଂଲିଶ କହୁଛନ୍ତି? ଆପଣ ମୂର୍ତ୍ତି ବୋଲି କୁହନ୍ତୁ। ପୁତଲା। ଆପଣ ସିଧାସଳଖ ଭାଷାରେ କୁହନ୍ତୁ, ସିଧା ଓଡ଼ିଆରେ କୁହନ୍ତୁ ମୂର୍ତ୍ତି ବୋଲି। ଆସିବନି ବା। ମାଇତ କୋଡୋ। ପୁଣି ତେଲୁଗୁ କହିଲେ। ଆପଣ କହୁନାହାନ୍ତି ମୂର୍ତ୍ତି, ମୂର୍ତ୍ତି। ଆକ୍ସନରେ ଠାରିଲେ ମୁଁ କଣ ବୁଝିପାରୁନି ନା କଣ? ଆପଣ କେବଳ କୁହନ୍ତୁ ମୂର୍ତ୍ତି। ମଲା, ଏଇ ଗୋଟେ କଥା କହିପାରିବିନି ଆଉ, ଭାରି ଗୋଟେ ଇଏ କଥାଟା, ଆଉ ମୁଁ ଡେଲି ଗଡୁଛି, ମୁଁ ଜାଣିନି। ମୂର୍ତ୍ତି, ମୂର୍ତ୍ତି। ଠିକ ସେ କହୁଛନ୍ତି, ଆପଣ କହିପାରୁନାହାନ୍ତି ଆଉ କଣ। ଆଜ୍ଞା ଗୋଟେ ରାଉଣ୍ଡ ଖେଳ ସରିଗଲା, ଦୁର୍ଭାଗ୍ୟବଶତଃ ଆପଣ ଜିତି ପାରିଲେନି। ଆଚ୍ଛା ଆପଣ କହିଲେ ଏତେ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର କତୁରୁ ଆରମ୍ଭ କରିକିରି ଦୁର୍ଗା ସବୁ ପ୍ରକାର ମୂର୍ତ୍ତି କରୁଛନ୍ତି। 33 କୋଟି ଦେବତା ମୋ ଅଣ୍ଡରରେ। ଏତେ ଛାଞ୍ଚ କଣ ଆପଣ ରଖିଛନ୍ତି? ଭେରାଇଟି ଛାଞ୍ଚ, ଛାଞ୍ଚ ମାନେ ଦେଖିବେ ଆମ ଘରକୁ ପଳେଇବେ, ଯୋଉ ଠାକୁରଙ୍କ ଫାର୍ମ, ସେଠି କୁକୁଡ଼ା ଫାର୍ମ, କୁକୁଡ଼ା, କିନ୍ତୁ ମୋ ଘରେ ଛାଞ୍ଚ ଫାର୍ମ। ବିଭିନ୍ନ ପ୍ରକାର? ହଁ, ବିଭିନ୍ନ ପ୍ରକାର। ଆଚ୍ଛା ଏଇ ଯୋଉ ମୂର୍ତ୍ତି ତିଆରି କରନ୍ତି, ମୂର୍ତ୍ତି ତିଆରି କରିବା ପାଇଁ ମାଟି ଆପଣ କୋଉଠୁ ଆଣନ୍ତି? ମାଟି ମୁଁ ଯାଇକି ଗଙ୍ଗାରୁ ଆଣେ। ଏଇଟା ମିଛ କଥା, ଗଙ୍ଗାରୁ ମାଟି ଆଣିକିରି ଓଡ଼ିଶାରେ ଆପଣ ମୂର୍ତ୍ତି କରନ୍ତି? ଭାଇ ତମ ରାଣ ଖାଇ କହୁଛି। ମୁଁ ମରିଯିବି ଭାଇ, ସେମିତି କୁହନ୍ତୁନି, ସତ କଥା କୁହନ୍ତୁ। ତାହେଲେ ମାଳି ସାହିରୁ ଆଣେ ଆଉ। ମାଳି ସାହିରୁ ଆଣନ୍ତି ଆପଣ, ପବିତ୍ରତା ପାଇଁ ଟିକେ ନାଗୁରୁ ମାଟି ଆଣନ୍ତି? ହଁ, ଆଣନ୍ତି। ପୂଜା ପାଇଁ? ହଁ। କିନ୍ତୁ ଯୋଉ ମୂର୍ତ୍ତି ତିଆରି କରୁଛନ୍ତି? ଗଙ୍ଗାରୁ ଆଣିବା। ଆଉ ଥରେ ଭାଇ ଥରେ କାଶ୍ମୀରରୁ ମାଟି ମଗେଇଲି, ସେ ପାଖାପାଖି ଗୋଟେ ଗୋଟେ ଜାଗାରୁ, ସେ ଲୋକ କହିଲା କାଶ୍ମୀର ମାଟି ଭଲ ପଡିବ। ଭାଇ ଆଣିଛି ତ ମାଟି ଟ୍ରକରେ ପୁରେଇକି, ଏଇ ବ୍ରହ୍ମପୁର ପାଖରେ କିଛି ମାଟି ଆଉ ନାହିଁ। କାଶ୍ମୀରରୁ ସେଉ ଆଣିଲେ ଭଲ ଲାଗେ, କିନ୍ତୁ ମାଟି ଆପଣ ମଗାଉଛନ୍ତି ସେଠୁ ଏଠି ମୂର୍ତ୍ତି କରିବା ପାଇଁ, ଏଇଟା ଅସମ୍ଭବ କଥା। ଆଇଲା ବେଳକୁ ବ୍ରହ୍ମପୁର ପାଖରେ କିଛି ମାଟି ନାହିଁ, ଖାଲି ଟ୍ରକ। ଏ ମାଟି କଣ ବରଫ? ମାଟି ପାଉଡର କରି ସବୁ ଫୁଲ କରି ଦେଇ ଦେଇଛି। ଆପଣ ତାକୁ ନେଇ ଆସିଛନ୍ତି? ନେଇ ଆସିଥିଲେ, ଏଠି ତରଳି ଯାଇଛି ଆଉ। ଠିକ ଅଛି, ଆମେ ଖେଳ ଆଗକୁ ନବା। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟର ପରଦାରେ। କିଏ ମାଟିରେ ସର୍ଜରୀ କରେ? ଅପସନ୍ ସାର୍, ପଥର ମୂର୍ତ୍ତି କାରିଗର, କାଠ ମୂର୍ତ୍ତି କାରିଗର, ମାଟି ମୂର୍ତ୍ତି କାରିଗର, ପ୍ଲାଷ୍ଟିକ ମୂର୍ତ୍ତି କାରିଗର। ଆପଣ ଆଜ୍ଞା, ଇଏ ଡାକ୍ତର ଫାକ୍ତରଙ୍କ ପାଠ କେମିତି ପଳେଇ ଆଉଛି? ଆଉ କାରିଗର ମାନେ କୋଉଠି ସର୍ଜରୀ କରନ୍ତି? ଦେଖନ୍ତୁ, ଆପଣ ଯଦି ଦ୍ୱନ୍ଦ୍ୱରେ ପଡୁଛନ୍ତି, ହଁ, ଆଉ ଏଇଟା ଦ୍ୱନ୍ଦ୍ୱ ନୁହଁ, ଏଇଟା ଗୋଟେ ଆପଣ ଗୋଟେ ରହସ୍ୟମୟ କଥାଟା କରୁଛନ୍ତି। ଯଦି ଆପଣଙ୍କୁ କ୍ଲିଷ୍ଟ ଲାଗୁଛି, ତାହେଲେ ଆପଣଙ୍କ ସାଙ୍ଗେ ନିଶ୍ଚିତ କିଏ ଆସିଥିବେ, ତାଙ୍କୁ ଆପଣ ଡାକି ପାରନ୍ତି। ପ୍ଲାଷ୍ଟିକର ଯୋଉ ମୂର୍ତ୍ତି କାରିଗର, ସେ କୋଉଠି କଣ ସର୍ଜରୀ କଣ କେମିତି କଲା? ଏ ତ କଣ୍ଢେଇ ଗୁରା ହେଲେ ସବୁ, ଏ ତ ଖୋପ ହେଇଥିବ ଖାଲି ବସିଲା, ଆଉ ସର୍ଜରୀ କଣ? ତାପରେ ଆପଣ ଲେଖିଛନ୍ତି ସିମେଣ୍ଟ ମୂର୍ତ୍ତି କାରିଗର। ସିମେଣ୍ଟ ମୂର୍ତ୍ତି କାରିଗର, ସେ ତ ରଡ ଦିଆ ହେଲା, ସିମେଣ୍ଟ ଛଟା ହେଲା, ଆଉ ଗୋଟେ ସର୍ଜରୀ ସେ ସବୁ କିଛି ହେଇପାରିବ? ବେକାରିଆ କଥା ଏଇଟା କହୁଛନ୍ତି। ଆଜ୍ଞା, ଗୋଟେ କାମ କରନ୍ତୁ, ମୋ ପତ୍ନୀ ଆସୁଛନ୍ତି, ତାଙ୍କୁ ଡାକନ୍ତୁ ସିଏ। କଣ ତାଙ୍କ ନାଁ? ସୁଲଳିତା। ସୁଲଳିତା ମ୍ୟାଡାମଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଲାଇଫ ଲାଇନର ହେଲ୍ପ ପାଇଁ। ହଁ, ଦିଅ ଓଢ଼ଣା ଦିଅ, ଭଲ କି ଦିଅ। ଲୁଙ୍ଗି ମାରିକି ପଳେଇ ଆଇଲଣି। ଥିଲା ଯେ ଶୁଖୁଛି ଆଉ। ଦେଖନ୍ତୁ, ଏଠି ଝଗଡ଼ାଝଟି କରିବା ଉଚିତ ନୁହଁ। ଇଏ ଆପଣଙ୍କୁ ହେଲ୍ପ କରିବାକୁ ଆସିଛି। ଆପଣ ଦେଖନ୍ତୁ ମ୍ୟାଡାମ, ଦେଖନ୍ତୁ, କାନ୍ଦନ୍ତୁନି ଏଠି। ଇଏ ଇଏ ମୋ ସ୍ତ୍ରୀ ନା ତମ ସ୍ତ୍ରୀ କଥା ତାକୁ କାର୍ଯ୍ୟକ୍ରମଟା ମୋର ନା? ନା, ଯାହାର ହେଲେ ସ୍ତ୍ରୀ ଆପଣଙ୍କର ହେଇପାରେ, ଆମ କାର୍ଯ୍ୟକ୍ରମରେ କିଏ ହ୍ୟାଲୋ, ହୋ ହୋ, କଣ କଲା? ଚିକିଟା ଚିକିଟା ମାଟି ଗୁରା। ମ୍ୟାଡାମ, ଦେଖନ୍ତୁ, ଆପଣ ଯୋଉ ମୁଖାର୍ଜୀ ବାବୁଙ୍କୁ ବିବାହ କରିଛନ୍ତି, ଆପଣ ତାଙ୍କର ସ୍ତ୍ରୀ। ନା, ସେ ମୋ ଭଉଣୀ। ମୁଁ ସେଇ କଥା କହୁଛି, ଆପଣ ତାଙ୍କର ଧର୍ମପତ୍ନୀ। ତେଣୁ ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ ଉପରେ ରାଗିଲେ, ସେଇଟା ଏଠି ଆପଣ କାନ୍ଦିଲେ ସାରା ଓଡ଼ିଶା ଆପଣଙ୍କୁ ଦେଖୁଛି। ହଁ। ନା, ଏତେ ହସିଲେ ବି ଅବାଗିଆ ଦେଖାଯାଉଛି। ହସ ନା। ହେଲା କି? ବକାସୁର ଭଉଣୀ ଭଳିଆ ଦେଖା ହଉଛି। ମ୍ୟାଡାମ, ଯୋଉ ପ୍ରଶ୍ନ ମୁଁ ପଚାରିଥିଲି ଆପଣଙ୍କ ସ୍ୱାମୀ ଦେବତାଙ୍କୁ, ଯାହାର ଉତ୍ତର ଦେବା ପାଇଁ ସେ ଦ୍ୱନ୍ଦ୍ୱରେ ପଡ଼ି ଆପଣଙ୍କର ସାହାଯ୍ୟ ଲୋଡ଼ିଛନ୍ତି, ସେ ପ୍ରଶ୍ନ ହେଲା, କିଏ ମାଟିରେ ସର୍ଜରୀ କରେ? ଅପସନ୍ ସାର୍, ମାଟି ମୂର୍ତ୍ତି କାରିଗର, ପଥର ମୂର୍ତ୍ତି କାରିଗର, ପ୍ଲାଷ୍ଟିକ ମୂର୍ତ୍ତି କାରିଗର ନା କାଠ ମୂର୍ତ୍ତି କାରିଗର? ଆଉ ଏ ମୁଣ୍ଡରୁ ବାହାରିବ, କହୁନୁ। ଆ, ବା, ରୁହ ଟିକେ, ଏଭଳିଆ କଣ ହଉଛ ଲୋକଙ୍କ ଆଗରେ? ମୁଁ କହୁଛି, ମାଟି ମୂର୍ତ୍ତି କାରିଗର ସାରେ। ଆଁ? ମାଟି ମୂର୍ତ୍ତି କାରିଗର। କଣ ମାଟି ମୂର୍ତ୍ତି କାରିଗର? ଲକ୍ କରିବି? ହଁ, କହୁନ, ଲକ୍ କରିବି ନା? ଏଇ ଶୁଣ, ସେ ବିଷୟରେ ମୁଁ ଗୋଟେ କଥା କହିବି ସାର୍। ଆଗେ ମୋ କଥା ଶୁଣନ୍ତୁ। ଆପଣ ସବୁବେଳେ ଖାଲି ସେ କଣ କରୁଛନ୍ତି? ଶୁଣନ୍ତୁ ମୋ କଥା। ଦିନେ ଧର ମୁଁ ଏଇଥିପାଇଁ ମାଟି ମୂର୍ତ୍ତି କାରିଗର, ମୁଁ ତ ଏତେ ପାଠ ପଢିନି, ମୁଁ ଜାଣିନି। ଆମର 40 ଫୁଟ ହେଇଥିଲା ଗଣେଶ, 40 ଫୁଟ ହେଇଥିଲା। ୟାଙ୍କୁ କଣ୍ଟ୍ରାକ୍ଟ ଦେଇଥିଲେ ଯାଅ କରିବା ପାଇଁ। ଇଏ ତାଙ୍କର ସୈନ୍ୟ ସମ୍ପଦ ନେଇକି ଗଲେ, ଯାଇକି କଲେ। ଠିକ ପୂଜା ଦିନ ନନା ତାର ପୁଷ୍ପାଞ୍ଜଳି ଦଉଛି, ଶୁଣ୍ଢଟା ଗଳି ପଡିଲା। ହଁ ପରା, ପଚାରୁନାହାନ୍ତି। ଶୁଣ୍ଢ ଯେମିତି ଗଳି ପଡିଲା, ନନା ମୁଣ୍ଡ ଉପରେ ପଡିଲା, ନନା ବେହୋସ, କାନ୍ଦିଏ। ଲୋକ ଫୋନ କଲା ବେଳକୁ ମତେ ଧରେଇ ଦଉଛନ୍ତି ଫୋନ। ମାନେ ଏତେ ମାନେ ଲୋକ ଟିକେ ବାହା ହେଇଛି ଖାଲି ସିନା ବିଶ୍ୱକର୍ମା ଭାବିକି ବାହା ହେଇନି। ଇଏ କର୍ମ ଦେଖିକି ମୁଁ ନିଜ କର୍ମକୁ ନିନ୍ଦା କରୁଛି। ଆଜ୍ଞା, ଇଏ ମିଛ କଥାଟା କହୁଛି। ନନା ଜଣ, ଆଜ୍ଞା, ତିନି ଜଣ ନନା ମୂର୍ଛା ପଳେଇଲେ। ଖୁଦୁରୁକୁଣି, ଖୁଦୁରୁକୁଣି ଠାକୁର ତାଙ୍କର ତାଙ୍କୁ ସମସ୍ତେ ଝିଅମାନେ ପାଳିବେ, ବୋହୂମାନେ ପାଳିବେ, ତାଙ୍କୁ ପାଳିବେ, ପୂଜା କରିବେ। ସମସ୍ତେ ପୂଜା କରିସାରି ମାନେ ତାକୁ ହିଁ ହାତ ଗୋଡ଼ ଭାଙ୍ଗିକି ସରସ୍ୱତୀ କରିଦେ। ଆମର ଗୋଟିଏ ଛାଞ୍ଚ। ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ମ୍ୟାଡାମ। ଆପଣ କଣ କହିଲେ? ଆପଣଙ୍କ ଘରେ ମାତ୍ର ଗୋଟିଏ ଛାଞ୍ଚ? ହଁ। ଏବେ ପରା ଆପଣଙ୍କ ବାବୁ ସ୍ୱାମୀ କହୁଥିଲେ ଯେ ଆମ ଘରେ ଏତେ ଛାଞ୍ଚ ଅଛି, ଦେଖିଲେ ବୋଧେ ସେ ଯେତିକି ଛାଞ୍ଚ କହିଲେ, ମୁଁ ଭାବି ଗୋଟେ ଦିନ ଲାଗିବ। ଏମିତି କହିଲ? ହଁ। ହଁ, ଦିଅ। ଏ ଏ ଭାଇ, ମୋ ଦେହ କାହିଁ ଛୁଉଁଛ? ନାଇଁ, ମୋ ସ୍ୱାମୀ ମିଛ ଏ କଥା କହିନ? ନା, ଠାକୁରଙ୍କ ରାଣ କାହିଁ ମିଛ କହିବି? ଗଣେଶଙ୍କ ରାଣ, ଦୁର୍ଗାଙ୍କ ରାଣ, ଏ କାଳୀଙ୍କ ରାଣ, ସବୁ ଠାକୁରଙ୍କ ରାଣ ପକେଇବି କହିବି। ଆମର ତ ଗୋଟିଏ ଛାଞ୍ଚ ପିତୃପୁରୁଷରୁ ଅଛି। ସେଇ ଛାଞ୍ଚରେ ଆମର ସବୁ ଦେବତା ଦେବତୀ ତିଆରି ହୁଅନ୍ତି। ସବୁ, ସବୁ। 12 ମାସରେ 13 ପର୍ବର ସବୁ ଯେତେ ଦେବତା ଦେବତୀ ତିଆରି କରନ୍ତି। ସେଇଥିରେ ଇଟିଲି, ସେଇଥିରେ ଚକୁଳି, ସେଇଥିରେ ଏଣ୍ଡୁରି, ସବୁ। ତମ ମନକୁ ଆଉ, ତମ ମନକୁ ଆଉ ପରସ୍ପର ଭିତରେ ଯୁକ୍ତି ତମେ ସବୁବେଳେ ଲୋକଙ୍କ ଆଗରେ ମତେ ଏଇଭଳିଆ ହୁଅନି, ଏଭଳିଆ କଥା ଗୁଡା ମତେ କୁହନି। ମୁଁ ମୁଁ ତମଠୁ ବୁଦ୍ଧିମାନ। ତାଙ୍କ ଉତ୍ତର ଦେ, ସର୍ଜରୀ କିଏ କରେ? ଆରେ, ସର୍ଜରୀ କିଏ କରେ? ଏଇ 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 କରନ୍ତି ଆମର ଏଇ ଯୋଉ କହୁନ ସେ ମାଟି, ମାଟି ବାଲା କଣ କହୁନ? ମାଟି ମୂର୍ତ୍ତି ହଁ, କାରିଗର। ସେଇ ସେଇ ସେଇ। କମ୍ପ୍ୟୁଟର ଜି, ମାଟି ମୂର୍ତ୍ତି କାରିଗରକୁ ଲକ୍ କିଆଯାଏ। ଆଜ୍ଞା, କି ଲକ୍ ମ? ସେ ତାଲା ପକା କଣ ଗୋଟେ ବାଉଁଶ ଗୋଟେ ଧନ୍ଦା ଲଗେଇଛି ଗୋଟେ। ହେଇଠି ଏକଦମ ଶୁଣୁଛ? ଠିକ ଉତ୍ତର ହେଇଠି- ଦେଇକି, କିନ୍ତୁ ସମୟ ଗଲା ପରେ ଏଇଠି- ଦେଇକି ଏଇଠି ଏମିତି କାହିଁ କହୁଛନ୍ତି? ଦେଖନ୍ତୁ, ସେମାନେ ଆପଣ ଠିକ ଉତ୍ତର ଦେଇକିରି ବି କିନ୍ତୁ ଏଇ ମୁଁ ଏଇ ଯୋଉ ଦେଇଛି, ଯୁକ୍ତି ଦେଖିଲ? ତର୍କ ଭିତରେ ସମୟ ପଳେଇଲା, ଆପଣ କିଛି ପାଇପାରିଲେନି। ପାଇପାରିଲେନି? ନା। କହୁନ କହୁନ। ହଁ, ହେଇ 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 ହେଇ। ଆପଣ ମୁଖାର୍ଜୀ ନା ମୂର୍ଖାଜୀ? ଆ, ନିଶଟା ଆପଣଙ୍କର ଏମିତି କଣ ରହିଛି? ନିଶ? ହଁ। ନିଶ ଆକ୍ଚୁଆଲି ମୋର ଉପରକୁ ଯେତିକି ତଳକୁ ସେତିକି ଥିଲା। ମୋ ଓଠ କେହି ଦେଖିନଥିଲେ, ଏ ଦି ଦିନ ହେଲା ଲୋକ ଦେଖୁଛନ୍ତି। କାହିଁକି? ଏବେ ଗୋଟେ ଜାଗାରେ ମୂର୍ତ୍ତି କାମ କରୁଥିଲି। ପୁଣି ମୂର୍ତ୍ତି? ଏଇ ମୂର୍ତ୍ତି ମ। ଆଚ୍ଛା। ମୂର୍ତ୍ତି କାମ କରୁଥିଲି, ତାର ଯୋଉ ତଳେ ଗୋଟେ ଡଗର ଠିଆ ମାନେ ଠିଆ ହେଇଥିଲା, ତାର ନିଶ ଦରକାର ହେଲା। ମତେ ମାଲିକ କହିଥିଲା ଅସଲି ନିଶ ଭଳିଆ ଲାଗିବ। ଲାଗିବା ଦରକାର। ସମସ୍ତଙ୍କର ନଗେଇଦେଲି, ତା ବେଳକୁ ସରିଗଲାଣି। ସାଙ୍ଗେ ସାଙ୍ଗେ ତଳ ପଟା କାଟିଦେଲି ଆଉ କାଟିକି ବସେଇଦେଲି ତାକୁ ଆଉ। ଆଉ ଗୋଟା କୋଉଠି ଦରକାର ପଡ଼ିଲେ ଉପର ପଟ କାଟିଦେବ, ଗୋଟା ଧାଡି ଥିବ ଖାଲି, ଆଉ କଣ? ଆଉ କଣ, ଆଖି ପତା ବି କାଟିଦେବି। ଆଉ ଠିକ ଅଛି, ବର୍ତ୍ତମାନ ଆମେ ତୃତୀୟ ରାଉଣ୍ଡର ଖେଳ ଆରମ୍ଭ କରିବା। ହଁ। ଏ ରାଉଣ୍ଡରେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି, ଏଠି ପ୍ରଶ୍ନ ପଚାରିବେ ଜଣେ ଅତିଥି। ସେ ଅତିଥି ଜଣକ କିଏ? ଆପଣଙ୍କୁ ମୁଁ ତିନି ଜଣ ଅତିଥିଙ୍କର ଫଟୋ କମ୍ପ୍ୟୁଟର ମହାଶୟଙ୍କ ଜରିଆରେ ଏଇ ଟିଭି ପରଦାରେ ଦେଖେଇବି। ତମ ସିରିଏଲ ଫିରିଏଲ ହିରୋଇନ କାହାକୁ ଗୋଟେ ଡାକୁନ, ପଚାରିବ। ହିରୋଇନ ଦେଖିବାକୁ ଭାରି ଇଚ୍ଛା। ଏ କି ହସ! ଦେଖନ୍ତୁ ଫଟୋ ଗୁଡ଼ିକ। କମ୍ପ୍ୟୁଟର ମହାଶୟ ମୁଖାର୍ଜୀ ବାବୁଙ୍କୁ ଫଟୋ ଗୁଡ଼ିକ ଦେଖାନ୍ତୁ ଅତିଥିମାନଙ୍କ। ଇଏ ହେଉଛନ୍ତି ସୋନାଲିକା ସ୍ୱାଇଁ, ଯିଏକି ଜଣେ ପଥର ମୂର୍ତ୍ତି କାରିଗର। ପଥର ଯେ ଦେଖନ୍ତୁ, ଷ୍ଟୋନରେ ସେ ସବୁ ମୂର୍ତ୍ତି ତିଆରି କରନ୍ତି। ସେ ଷ୍ଟୋନ ପାଖରେ ସେ ଛିଡ଼ା ହେଇଛନ୍ତି। ଓ କି ମୂର୍ତ୍ତି! ମୂର୍ତ୍ତି ନୁହଁ, ମୂର୍ତ୍ତି। ହଁ, ସେଇ ବା ଇଏ ପଥର ମୂର୍ତ୍ତି ବାଲା। ଇଏ ମତେ କଣ, ମୁଁ ତ ହଉଛି ମାଟି ମୂର୍ତ୍ତି ନା। ଇଏ ଆମ ଷ୍ଟୁଡିଓରେ ଅଛନ୍ତି। ଆପଣ ଯଦି ଚାହିଁବେ, ସିଏ ଆସି ଆପଣଙ୍କ ସାମ୍ନାରେ ବସିକି, କାରଣ ଆପଣ କହିଲେ ନା ଗୋଟେ ହିରୋଇନ ଫିରୋଇନ ଡାକନ୍ତୁ, ଇଏ ବି ହିରୋଇନ ଭଳିଆ ଦେଖାଯାଉଛନ୍ତି, ମୁଁ ସେଇଥିପାଇଁ ତାଙ୍କୁ ଅପସନରେ ଦେଲି। ଇଏ ମୋ ସାଙ୍ଗେ ଟିକେ ଯିବେ ମୋ ମୋ ମୂର୍ତ୍ତି କାମରେ ଆଉ ସାହାଯ୍ୟ କରିବାକୁ? ପଳେଇବେ ଆପଣଙ୍କ ସାଙ୍ଗରେ କଲିକତା ନା ଯିବେ, ମାନେ ଟିକେ ଆଙ୍ଗୁଠି ଦେଖେଇଦବୁ, ସାଙ୍ଗେ ସାଙ୍ଗେ ବାହା ଗିଳିଆ। ଠିକ ଅଛି, ଆଉ ଗୋଟେ କାହାକୁ ଡାକନ୍ତୁ। କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କ ଫଟୋ ଦେଖାନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ରମେଶ କୁମାର ସାହୁ, ଯିଏକି ଜଣେ ଟେଣ୍ଟ ହାଉସ୍ ମାଲିକ, ତା ସହିତ ଇଲେକ୍ଟ୍ରିସିଆନ। ହଁ, ଏଇଟା ଗୋଟେ ଛୋଟ ଲୋକଟା, ଆଉ କଣଟା କି? ଏ ମୋର କଣ ଲେବୁଲ, ଇଏ କଣ ଆଁ? ସିଏ ଆପଣ ଭଳିଆ ଲୋକକୁ ସାଙ୍ଗେ ସାଙ୍ଗେ କରେଣ୍ଟ ଦେଇକିରି ଫ୍ୟୁଜ ଉଡେଇ ଦବ। ଇଏ ଦରକାର ନାହିଁ, ଆଉ କାହାକୁ ଡାକ। ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କ ଫଟୋ ଦେଖାନ୍ତୁ, କାରଣ ଆଙ୍କ ଫଟୋ ଦେଖି ସେ ଡରି ଯାଉଛନ୍ତି। ଇଏ ହେଉଛନ୍ତି ଦେବାନନ୍ଦ ସ୍ୱାଇଁ। ମୁଁ ଭାବିଲି ଦାନ୍ତ ଦେଖା ଭଗିଆ। ଇଏ ହେଉଛନ୍ତି ପ୍ଲାଷ୍ଟିକରେ ସବୁ ବିଭିନ୍ନ ପ୍ରକାର କଣ୍ଢେଇ ତିଆରି କରନ୍ତି ଏବଂ ତାଙ୍କର ସଉକ ହେଉଛି ଗଲ୍ଫ ବଲ୍ ଖେଳନ୍ତି। ହଁ, ଇଏ? ହଁ। ଆଚ୍ଛା, ତାହେଲେ ଆଙ୍କୁ ଡାକନି। ଆପଣ ଯେମିତି କହିଲେ ଡାକନ୍ତୁ। ରମେଶ ବାବୁ ଯୋଉ ଦେଖେଇଲେ ଟେଣ୍ଟ ହାଉସ୍, ଇଏ ତାକୁ ଟିକେ ଡାକନ୍ତୁ। ଗୋଟେ ଆମର ଗୋଟେ କଲଟେ ଅଛି ବି ଆମର ସେଇଠି। ଠିକ ଅଛି କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ରମେଶ କୁମାର ସାହୁ ମହୋଦୟଙ୍କୁ ଡାକିବା, ଯିଏ ହେଉଛନ୍ତି ଟେଣ୍ଟ ହାଉସର ମାଲିକ, ତତ୍ ସହିତ ଜଣେ ଭେରି ଗୁଡ୍ ଇଲେକ୍ଟ୍ରିସିଆନ। ରମେଶ ଜି, ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ସେ ହେଉଛନ୍ତି ଜଣେ ବିଜ୍ଞ ମୂର୍ତ୍ତି କାରିଗର। ମୂର୍ତ୍ତି କାରିଗର। ତାଙ୍କ ପାଟିରେ ମୂର୍ତ୍ତି ପଶୁନାହିଁ। ଏଇ ତ ମୂର୍ତ୍ତି ଆଉ। ଯାହାଙ୍କ ଘର ହେଉଛି ମୁଁ କହିଲି କାଳେ କରେଣ୍ଟ ମାରିବ। କଲିକତା, ଓଡ଼ିଶାରେ ସେ ରୁହନ୍ତି। ଆଉ ରମେଶ ବାବୁଙ୍କ ବିଷୟରେ ତ ମୁଁ ଆପଣଙ୍କୁ ପରିଚୟ ଦେଇଛି। ଆପଣ ବମ୍ବେରେ ରୁହନ୍ତି? ନାଇଁ। ନାଇଁ। ଓଡ଼ିଶାରେ। ସେଇ ଓଡ଼ିଶାରେ ନା, ମୁଁ ଭାବିଲି ହଁ। ଏଠି ଆପଣ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିବେ, ଯାହାର ଉତ୍ତର ସେ ଦେବେ। ଏଇଟା ହେଉଛି ଶେଷ ରାଉଣ୍ଡର ଖେଳ। ଦି ରାଉଣ୍ଡ ମୁଁ ଦେଇ ଦେଇଛି, ଆପଣ ଶେଷ ରାଉଣ୍ଡରେ ଗୁଳି କରିବେ ଆଉ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ, କେଉଁ କଳା ଚିରସ୍ଥାୟୀ? ଅପସନ୍ ଗୁଡ଼ିକ ହେଲା ଷୋଳ କଳା, 64 କଳା, ସଢ଼େଇ କଳା ଆଉ ଚାରୁ କଳା। ଚିରସ୍ଥାୟୀ କଳା ଆମର ରହୁଛି ସଢ଼େଇ କଳା। ସିଏ ତ ନା ଆମ ସଢ଼େଇ କଳା, ସିଏ ନିଆଁ ଲାଗିଲେ ସଢ଼େଇ କଳାର କେତେ କଳା ବାହାରିବନି, ଅଙ୍ଗାର ହେଇଯିବ। ସଢ଼େଇ କଳା, ସଢ଼େଇ କଳା ହବନି। କୋଉଟା ହବ ନ ହବ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଏକଦମ ନିର୍ଦ୍ଦିଷ୍ଟ ଉତ୍ତର, ସଠିକ ଉତ୍ତର ଆପଣ ଦିଅନ୍ତୁ। ଶେଷ ରାଉଣ୍ଡ, ଦୁଇ ରାଉଣ୍ଡ ଆପଣ ହାରି ସାରିଛନ୍ତି। ଦେଖନ୍ତୁ, ଚାରୁ କଳା ଯୋଉ ରଖନ୍ତି, ଚାରୁ କଳା କିଛି ନାହିଁ, ବୋଧେ ଚାରୁ ପାଣିଟା ଅଧିକା ଗରମ ହେଇକି କଳା ହେଇଯାଇଛି, ସେଥିପାଇଁ କହିଛି ବୋଧେ ଚାରୁ। ତାପରେ ରଖିଲେ ଆଉ ଗୋଟେ କ'ଣ 64 କଳା। 64 କଳା ତ ଗୋଟାଏ ରଙ୍ଗ, ପୁଣି 64 କଳା କୋଉଠୁ ଆଇଲା? ହଁ, ବେକାରିଆ। ଆପଣ ଯାହା କୁହନ୍ତୁ, ଗୋଟେ ଆଉ ଗୋଟେ ଅଲଗା କ'ଣ ସିନା ଗୋଟେ ରଖିଥାନ୍ତେ। ଭାଇ, ତମେ କୋଉ ଘର କୋଉଠି? ଆଜ୍ଞା, ଆପଣ କାହିଁକି ଏ ଲୋକକୁ ଡାକିକି ବସେଇଛନ୍ତି? ଆଜ୍ଞା। କିଛି ବୁଝୁନାହାନ୍ତି, ଏତେ ଗୋଟେ ସମୟ ଆପଣଙ୍କର ଲସ୍ କରୁଛନ୍ତି। ଆରେ ଭାଇ, ମୁଁ ହେଲି ମୂର୍ତ୍ତି କାରିଗର, ମୂର୍ତ୍ତି। ମୂର୍ତ୍ତି ନୁହଁ, ମୂର୍ତ୍ତି, ମୂର୍ତ୍ତି। ମୂର୍ତ୍ତି କୁହନ୍ତୁ। ମୂର୍ତ୍ତି, ମୂର୍ତ୍ତି କାରିଗର। ଠିକରେ ମୂର୍ତ୍ତି କହିପାରୁନାହାନ୍ତି, ମୂର୍ତ୍ତି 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 ହଉଛନ୍ତି, ଏ ପୁଣି ମୂର୍ତ୍ତି କାରିଗର। ହଁ, ମାନେ ଦେଖନ୍ତୁ, ଆପଣ ଜଣେ ଇଲେକ୍ଟ୍ରିସିଆନ। ତମେ କଣ କହିବାକୁ ଚାହୁଁଛ? ଶୁଣନ୍ତୁ। କଣ ଶୁଣିବି? ତା ପାଟିରେ ଜମା କଥାବାର୍ତ୍ତା କରନ୍ତୁ। ଆଉ ତମକୁ ଧୀରେ ଧୀରେ କହିବି, ତମକୁ ଗେଲ କରିବି। ନାଇଁ ନାଇଁ, ଝଗଡ଼ା କରିବା ଦରକାର ନାହିଁ। ଝଗଡ଼ା କଣ? ମତେ କଣ ଏମିତି କଥାଟା କହୁଛନ୍ତି? ଇଏ ଲୋକ କାହିଁ ବସିଛ? ମୁଁ ଏ ଲୋକ ଆପଣ ବୁଝି ପାରୁନାହାନ୍ତି, ଏ ଲୋକକୁ ଡାକି ବସେଇଛ କଣ? ମୁଁ କଣ କୁକୁର? ଏ ଲୋକ କଣ ମୋର ମାନ୍ୟତା ନାହିଁ? ଦେଖନ୍ତୁ, ରାଗନ୍ତୁନି। ସେ ଏଇଥିପାଇଁ କହିଲେ ଯେ ଆପଣ ଯେତେବେଳେ କହୁଛନ୍ତି ସଢେଇ କଳା କଥା, ସେ କହୁଛନ୍ତି, ଆପଣ ତାକୁ କହୁଛନ୍ତି ପୋଡ଼ିଦେଲେ ଅଙ୍ଗାର ହେଇଯିବ। କିନ୍ତୁ ଆପଣଙ୍କ ବିଶ୍ଳେଷଣ ସଢେଇ କଳା କଣ? ସଢେଇ କଳା ହଉଛି ଗୋଟେ ଜାଗାର ନା। ଯଦି ସବୁ କଥାର ଉତ୍ତରକୁ ଆମେ ଏମିତି ଆନାଲିସିସ୍ କରିବୁ, ଠିକ ଉତ୍ତର ତ ବାହାରିଯିବ। ଆ, ତମେ କଣ, ତମେ କଣ ତ ଇଏ ଯୋଉ ଟେଣ୍ଟ ହାଉସ ବାଲା, ମୁଁ ଆକୁ ଜାଣିନି ଆଜ୍ଞା। ଗୋଟା ଜାଗାରେ ଥରେ ମାନେ ଗୋଟେ ଟେଣ୍ଟ ହାଉସରୁ ମୁଁ ଲାଇଟ୍ ଆଣିଥିଲି। ଗୋଟେ ରାକ୍ଷସ ମୁଣ୍ଡ ଗେଟ୍ ହବ, ତା ପାଟି ଦେଇକି ଲୋକ ଯିବେ, ତା ଯିବ ଦବ ଦବ କି ଲିଚୁ ଲାଗିବ। ପ୍ରତି ଦାନ୍ତର କଳରେ ଗୋଟା ଲେଖା ଲିଚୁ ଦିଆହବ ଆଉ ଆଖି ଦିଟାରେ ବଲ୍ ଦିଆହବ। ବିଶ୍ୱାସ କରିବେନି ଆଜ୍ଞା, ଜଷ୍ଟ ଲୋକ ଏଣ୍ଟ୍ରି କରିଛନ୍ତି 150 200, ଢାଇ ସବୁ ଫାଟିଲା। ଆଉ କିଏ କୋଉଠି କେମିତି କଣ ଭୁଲ କଲା, ଇଏ ମତେ ଉଦାହରଣ ଦେଇକି କଣ ଲାଭ ଏଥିରେ? ଆଉ କହିଲେ ତମେ ତ ସେଇ ଲାଇଟ୍ ଟେଣ୍ଟ ହାଉସ, ତମେ ତ ସବୁ ଆଉ ଆଉ- ଆଉ ତମର କେତେ କଣ ପାୱାର ମୁଁ ଜାଣିନି। ଆଜ୍ଞା, ମୋଠୁ ଗୋଟେ କଥା ଶୁଣନ୍ତୁ। ଏମାନେ ହେଲେ ମୂର୍ତ୍ତି କାରିଗର। ଗୋଟେ ଜାଗାରେ କଣ ହେଇଛି, କୃଷ୍ଣ ମୂର୍ତ୍ତିଟେ ତିଆରି କରିଦେଇଛନ୍ତି, ତାକୁ ଗୋଟେ ପପୁ ବୋତଲଟେ ଧରେଇ ଦେଇଛନ୍ତି, ପଛରେ ବାଜୁଛି ଦୁ ଦୁ ପି। ଏଇଟା ଏଇଟା ନା କଣ? ଆଉ ଗୋଟେ ଜାଗାରେ କଣ ହେଇଛି ନା, କାଳୀ ମୂର୍ତ୍ତି ତିଆରି କରିଦେଇଛନ୍ତି, କାଳୀ ପୁରା ଗୋଡ଼ ଏମିତି ଲଗେଇକି ଛିଡ଼ା ହେଇଛନ୍ତି, ପଛେ ଗୋଡ଼ ତଳେ ଶିବ ପୁରା ଏମିତି ଏମିତି ମୁଣ୍ଡ ହଲଉଛନ୍ତି। ଏଇଟା କଣ? ମାନେ ଏଇମାନଙ୍କର ସବୁ କାମ, ଏସବୁ କାମ। ମାନେ ଠାକୁରଙ୍କୁ ଆପଣ ଠାକୁର ଅବସ୍ଥାରେ ରଖୁନାହାନ୍ତି। ଆଉ କଣ ଆଉ? ଆଉ କଣ ଏଇଟା ମନ ଇଚ୍ଛା- କାଳି ଯେତେବେଳେ ଶିବ ଉପରେ ଚଢିଗଲେ, ଶିବଙ୍କର କଷ୍ଟ ହବନି? ସେଇଟାକୁ ଆମେ ଆମର ପରିକ୍ରମା ଦେଖେଇକି ମୁଣ୍ଡଟାକୁ ହଲଉଛୁ। ଗୋଟେ ଜାଗାରେ ମୁଁ କରିଥିଲି କାଳି ଯିବ କାଟୁଛନ୍ତି। ନାଇଁ, ମତେ ଲାଗୁଛି ଆଜ୍ଞା, ଶିବଙ୍କୁ କଷ୍ଟ ହଉନି, ୟାକୁ ବେଶୀ କଷ୍ଟ ହଉଛି। ଏ ଭାଇ ଏ, ଏ, ମୁଁ ମୂର୍ତ୍ତି କାରିଗର, ସରକାରଙ୍କଠୁ ପୁରସ୍କାର ପ୍ରାପ୍ତ ମୁଁ ଆରେ କାରିଗର। ଆମେ ବି ସରକାରୀ ଲୋକ ହେଲା। ହଁ ହଁ, ତମେ ସର, ତୁ ବେଶୀ କଥାବାର୍ତ୍ତା କରୁଛୁ। ନାଇଁ ତ। ତୁ ତୁ ବେଶୀ କରୁଛୁ। ନାଇଁ, ତମେ ବି ବେଶୀ କଥାବାର୍ତ୍ତା ତତେ କରୁଛ। ମୁଁ ମୂର୍ତ୍ତି କରିଦେବି, ଦେଖିବେ ନା? ଦେଖି ଦେଖି କେମିତି ମୂର୍ତ୍ତି କରିଦବ। ଆନେ ଟିକେ। ମୂର୍ତ୍ତି କରିବ, ମୁଁ ଦେଖିବି। ଆ, ତମେ ରୁହ। ଏ, ବସ, ତମେ ମୂର୍ତ୍ତି କରିବ। ଏପଟୁ। ହଁ, ଏପଟକୁ ଚାଲ। ଏପଟକୁ ଆ। ତ ଦେଖନ୍ତୁ, କଣ ମୂର୍ତ୍ତି କରିଦବୁ? ଦର୍ଶକ ବନ୍ଧୁ, ଦେଖନ୍ତୁ, ପରିସ୍ଥିତି ବହୁତ ଅଡୁଆକୁ ପଳେଇଲାଣି। ବର୍ତ୍ତମାନ ଦି ଜଣଙ୍କ ଭିତରେ ଝଗଡ଼ାରୁ ଗଣ୍ଡଗୋଳ ଆଡକୁ ଗଲାଣି। ବର୍ତ୍ତମାନ ଆଉ କାର୍ଯ୍ୟକ୍ରମ ଆଗକୁ ନେଇ ହେବନି, ଏଇଠି କାର୍ଯ୍ୟକ୍ରମ ରଖିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ। ରୁହନ୍ତି ସେ କେଉଁଠି ଏବଂ କଣ କରି ଯିଏ ହଉଛନ୍ତି ଜଣେ ହଉଛନ୍ତି ହଉଛନ୍ତି ବ୍ରେକ୍। ଆରେ, ମୂର୍ତ୍ତି କଥାଟା ସେ କହିବନି? କହିଲାନି କାହିଁକି? କେତେ ସମୟ ଆଗକୁ ଟାଣିବୁ? କେଉଁ ସ୍ଥାନରେ ପ୍ରେମୀ ଯୁଗଳ ହୋ, ସେ ପ୍ରଶ୍ନଟା କଣ କହିଥିଲ? ବାସ୍ ଟିକେ କଣ କରିଦେବେ। ନା, ଇଏ କନଫ୍ୟୁଜ ହଉଛି। ଲମ୍ବଉଛି ହେଲେ। ନା, ତାର ଇଏ ନାହିଁ। ବୁଝିପାରୁନି ସେ ଝିଅଟା। କଣ ମୁଁ କରିବି ଲୋ?